ଆକୁ ମାରିବି ତ ତୁ ଦେଖିବୁ ନା ନା। ଭାଇ କଣ କରୁଛ? କଣ କରିବି ବସିଛି ଦେଖିନୁ। ଏଇଟା ତମ ଘର? ଏଇଟା ତମ ଘର? ଏଇଟା ତମ ଘର? ଆମ ଘର। ହଁ। ଆଉ ତମ ଘରେ ସିସିଟିଭି କ୍ୟାମେରା ଲାଗିଛି? ଏଇ ଦେଖୁନୁ ଏଇଠି ଲାଗିଛି। କଣ ଲାଗି? କଣ ହେଲା? ନାଇଁ ଆକ୍ଚୁଆଲି କଣ କହିଲ ମୋର ୟୁଟ୍ୟୁବରେ ଚ୍ୟାନେଲ ଅଛି ତ ସେଥିପାଇଁ ପଚାରୁଥିଲି ମୁଁ। ତ କଣ ହେଲା? अबे साले କାଇଁ ଏତେ କଥା ପଚାରୁଛୁ ମତେ? ଭାଇ କଣ କହିଲ ମୁଁ ଚୋରି କରିବି। ଚୋରି କଲେ ତମର ଯୋଉ ସିସିଟିଭି ଲାଗେ ସେ ଭିଡିଓ ଭାଇରାଲ ହବ। ଆରେ ତୁ ମାଲ ଫାଲ ପିଇ ଦେଇକି ପଳେଇ ଆସିଛୁ କିରେ? ମୁଣ୍ଡ ଫୁଣ୍ଡ ଖରାପ ଅଛି। ଭାଇ ମୋ ଦୁଃଖ ଟିକେ ବୁଝ ଭାଇ। ତମେ ଜାଣିନ ଭାଇ କଣ୍ଟେଣ୍ଟ କ୍ରିଏଟର ହବା କେତେ ଯେ କଷ୍ଟ। ତମେ କଣ ବୁଝିବ ଭାଇ ମୋ ଦୁଃଖ ଭାଇ। ଆକୁ ମାରିବି ତ ତୁ ଦେଖିବୁ ନା ନା। ଚୋରି କରତେ ଆସିବୁ। मंगल भावना